ସ୍ୱାଭିମାନର ସରକାର। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରଙ୍କୁ ସମ୍ମାନ। ସାଧାରଣ ଲୋକଙ୍କୁ ଭେଟି ସମସ୍ୟା ପଚାରି ପୁଛିଲେ ମୋହନ ମାଝୀ। କାନ୍ଧରେ ହାତ ପକାଇ ପାଖକୁ ଡାକି ସମସ୍ୟା ବିଷୟରେ ଗୋଟି ଗୋଟି କରି ପଚାରିଲେ। ପରିବହନ ବିଭାଗ କର୍ମଚାରୀଙ୍କ ସହିତ କଥା ହେଲେ ମୋହନ ମାଝୀ। ସମସ୍ୟା ପଚାରି ପୁଛିଲେ ନୂଆ ମୁଖ୍ୟମନ୍ତ୍ରୀ। ସରକାର ଗରିବର ସରକାର, ଆଉ ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଯେ ଗରିବ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଏ ପାଞ୍ଚ ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ବେଶ ଖୁସି ଜାହିର କଲେ ପରିବହନ ବିଭାଗ କର୍ମଚାରୀ। ମୁଖ୍ୟମନ୍ତ୍ରୀ ପାଖକୁ ଆସି ଦୁଃଖ ବୁଝିଛନ୍ତି। ପୂର୍ବରୁ ଏମିତି କେବେ ହୋଇନଥିଲା, କୌଣସି ମୁଖ୍ୟମନ୍ତ୍ରୀ ପାଖକୁ ଆସିନଥିଲେ। କାଗଜ ପତ୍ରରେ ରହିଯାଉଥିଲା ସମସ୍ୟା, ହେଲେ ଏହି ନୂଆ ମୁଖ୍ୟମନ୍ତ୍ରୀ ମନ କଥା ବୁଝିଛନ୍ତି। ପଚାରିଲେ ତୁମେ କୋଉଠି, ତୁମେ କ'ଣ କରୁଛ? ମୁଁ କହିଲି ଆଜ୍ଞା, ଏଇ ପରିବହନ ଭବନ ଓଡ଼ିଶାରେ ମୁଁ ପିଅନ ଅଛି। ନା ତୁମର ସମସ୍ୟାଟା କ'ଣ ଅଛି ମୋତେ ତାଙ୍କ ତରଫରୁ ପଚାରି ପାରିଲେ। ମୁଁ କହିଲି ଆଜ୍ଞା, ସମସ୍ୟାଟା ହେଉଛି ମୁଁ ଅବିକା 40-45 ହଜାର ଟଙ୍କା ଦରମା ପାଇବା କଥାରେ ପରମାନେଣ୍ଟ ଏମ୍ପ୍ଲୟ ଯେହେତୁ, ଆଉ ଆମ ଏଇ ଡିପାର୍ଟମେଣ୍ଟରେ 20-20 ହଜାର ଦରମା ପାଉଛୁ, ଆମେ ଏତିକିରେ ଚଳିପାରୁନୁ। ଆଉ ସିଏମ୍ ମହାଶୟଙ୍କୁ ବି ଆମେ କୌଣସି ପୂର୍ବତନ ସିଏମ୍ ମହାଶୟଙ୍କୁ ବି ଦେଖା କରିବାକୁ ସୁଯୋଗ ପାଇପାରିନଥିଲୁ। ଆଉ ଆପଣଙ୍କ ନା କାହା ସାଙ୍ଗେ କଥା, ମୁଁ କହିଲି ଆପଣ ସିଏମ୍ ସିଏମ୍ ମହାଶୟ ସାର୍ ମୁଁ ଜାଣିଛି। ଆଉ ନା ହଉ ହଉ, ତୁମର ଅଭାବ ଏଇଆ ଦରମା ତ ହଉ ସବୁ ସମସ୍ୟା ଇଏ, ଆମେ ସିଏମ୍ଙ୍କ ପାଖକୁ ଯାଇପାରୁନୁ, କିନ୍ତୁ ବାଟ ଘଟ ଯାହାକୁ ପାଉଛନ୍ତି ପବ୍ଲିକ ଲୋକଙ୍କୁ ସମସ୍ୟା ଓହ୍ଲେଇକିରି ଗାଡ଼ିରୁ ପଚାରି ପାରୁଛନ୍ତି, ବୁଝିପାରୁଛନ୍ତି, ସେଇଟା ହେଲା ବଡ଼ କଥା ଆଜ୍ଞା। ପରେ ବାଣୀବିହାରରେ ଅଟୋ ଚାଳକଙ୍କ ସହ ଆଲୋଚନା କରିଥିଲେ ମୋହନ ମାଝୀ। କେମିତି ଅଟୋ ଚାଲୁଛି, କ'ଣ କ'ଣ ସମସ୍ୟା ଦେଇ ଗତି କରୁଛନ୍ତି ସେ ବାବଦରେ ପଚାରି ବୁଝିଥିଲେ। ଏଥିସହ କୁନି ଝିଅକୁ କାଖେଇ କଥା ହୋଇଥିଲେ ମୋହନ ମାଝୀ। 24 ବର୍ଷ ହେଲା ଲୋକେ ଦୁଃଖରେ ଅଛନ୍ତି। ଶପଥ ଉତ୍ସବ ପରେ 100 ଦିନିଆ କାର୍ଯ୍ୟପନ୍ଥା ତିଆରି ହେବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବିକାଶ ଆଣିବ ବୋଲି କହିଛନ୍ତି ମୋହନ ମାଝୀ। ଇଏ ମୋଦି ଗ୍ୟାରେଣ୍ଟି ଅଛି, ଡବଲ ଇଞ୍ଜିନର ସରକାର ଅଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେଉଁ 24 ବର୍ଷ ଧରିକି ଯେଉଁ ସମସ୍ୟା ବହୁତ ପଡ଼ି ରହିଛି, ଆଉ ସେଥିପାଇଁ ମୁଁ ନିଜେ ଇଏ କଥାକୁ ତଳକୁ ଯାଇକି ଦେଖିବି ଏବଂ ନିଶ୍ଚିତ ଭାବରେ ତାର ସମାଧାନ କରିବି। ଆଶା ଯେଉଁ କରିଛନ୍ତି ତାହା ନିଶ୍ଚିତ ଭାବରେ ସମାଧାନ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।